Welcome to my YouTube channel Study with Priyanka. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା education +2 second year first chapter, ଯେଉଁଟାକି ରୁଷୋଙ୍କ ଶିକ୍ଷା ଦର୍ଶନ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଛେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ଏବଂ ଗୋପବନ୍ଧୁ ଦାସଙ୍କ ଶିକ୍ଷା ଦର୍ଶନ। ସବୁ ସମରି ଆମେ ପଢ଼ି ସାରିଛେ। ତ ଆଜି ଦେଖିବା ରୁଷୋଙ୍କ ଶିକ୍ଷା ଦର୍ଶନର କିଛି ସମରି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ରହିଛି। ଦେଖ, ଜିନ୍ ଜ୍ୟାକେସ୍ ରୁଷୋ ତାଙ୍କର ପୁରା ନାମ। ରୁଷୋଙ୍କ ପୁରା ନାମ ହେଉଛି ଜିନ୍ ଜାକୁଏସ୍ ରୁଷୋ। ତ ତାଙ୍କ ଜୀବନୀ ସମ୍ପର୍କରେ ଆମେ ଜାଣିବା, ତାଙ୍କର ଶିକ୍ଷା ଦର୍ଶନ କ'ଣ ଥିଲା, ଶିକ୍ଷାକୁ ନେଇକି ସେ କ'ଣ ମତ ଦେଇଛନ୍ତି, ଶିକ୍ଷାର ଅର୍ଥ କ'ଣ ହେବା ଉଚିତ, ଶିକ୍ଷାର ଲକ୍ଷ୍ୟ କ'ଣ ହେବା ଉଚିତ ସେଇ ସମ୍ପର୍କରେ, ପ୍ରକୃତିବାଦକୁ ନେଇ ସେ କ'ଣ ମତ ଦେଇଛନ୍ତି, ନାସ୍ତିବାଚକ ଶିକ୍ଷା ବା ନେତିବାଚକ ଶିକ୍ଷା ଆମେ ପଢ଼ିଛେ, ପ୍ରାକୃତିକ ପରିମାଣ ତତ୍ତ୍ୱ, ଶିକ୍ଷାର ବିଭିନ୍ନ ସ୍ତର ସେ ପ୍ରଦାନ କରିଛନ୍ତି, ନାରୀ ଶିକ୍ଷାକୁ ନେଇକି ତାଙ୍କର ମତ କ'ଣ ରହିଛି ଏବଂ ଶିକ୍ଷା କେଉଁ ପଦ୍ଧତିରେ ବା କେଉଁ ପ୍ରଣାଳୀରେ ଶିକ୍ଷାଦାନ କରାଯିବା ଉଚିତ, ଏସବୁ ଆମେ ସମରି କରି ଆଜିର ଭିଡ଼ିଓରେ ପଢ଼ିବା। ଠିକ୍ ଅଛି ପିଲାମାନେ, ଚାଲ ଦେଖିବା। ପ୍ରଥମେ ଆମେ ଜାଣିବା ତାଙ୍କ ଜୀବନୀ ବିଷୟରେ। ଜିନ୍ ଜ୍ୟାକେସ୍ ରୁଷୋ, ତ ତାଙ୍କର ସମୟ ସୀମା କେତେ ଅଛି? 1712ରୁ 1778 ମସିହା ପର୍ଯ୍ୟନ୍ତ। ଜିନ୍ ଜ୍ୟାକେସ୍ ରୁଷୋ 1712 ମସିହା ଜୁନ୍ ମାସ 18 ତାରିଖରେ ଫରାସୀ ପ୍ରାକୃତିକ ଶୋଭାମଣ୍ଡିତ ଜେନେଭାରେ ଜନ୍ମଗ୍ରହଣ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ଡେଟ୍, ମନେ ରଖିବ, 1712 ମସିହା ଜୁନ୍ 28 ତାରିଖ। କେଉଁଠାରେ? ଜେନିଭାଠାରେ। ଠିକ୍ ଅଛି। ପିଲାଦିନୁ ତାଙ୍କର ଜନନୀଙ୍କୁ ହରେଇଥିଲେ ଓ ତାଙ୍କ ପିତା ଥିଲେ ଜଣେ ଗରିବ ଘଣ୍ଟା ପ୍ରସ୍ତୁତକାରୀ। ସେ ପିଲାଟି ଦିନରୁ ଗ୍ରାମ୍ୟ ପରିବେଶକୁ ବହୁତ ଭଲ ପାଉଥିଲେ। ବ୍ୟକ୍ତିଗତ ଜୀବନରେ ସେ ଥିଲେ ଅତ୍ୟନ୍ତ ସ୍ୱାର୍ଥପର, ଜିଦଖୋର, ଅଭିମାନୀ, ଉଚ୍ଛୃଙ୍ଖଳ ଓ ଆଦର୍ଶହୀନ। ସେ ବହୁତ ଜିଦଖୋର ଥିଲେ ଆଉ ଦୁଷ୍ଟ ପ୍ରକୃତିର ଟିକେ ରହିଥିଲେ। ଏହି ମନୋବୃତ୍ତି ଯୋଗୁଁ ସେ କୌଣସି ବିଦ୍ୟାଳୟରେ ନିୟମିତ ଭାବରେ ଅଧ୍ୟୟନ କରି ପାରିନଥିଲେ। ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ସେ ନାମ ଲେଖୁଥିଲେ, ସେଇଠାରେ ତାଙ୍କର ଦୁଷ୍ଟାମି ଯୋଗୁଁ ତାଙ୍କର ସବୁବେଳେ କମ୍ପ୍ଲେନ୍ ରହୁଥିଲା। ତାପରେ ଦେଖିବା, ସେ ଗ୍ରାମ୍ୟ ଜୀବନ ଓ ପ୍ରକୃତିର ନିର୍ମଳ ସୌନ୍ଦର୍ଯ୍ୟକୁ ଅତ୍ୟନ୍ତ ଭଲ ପାଉଥିଲେ। ରୁଷୋଙ୍କ ବାଲ୍ୟ ଶିକ୍ଷା ଅବହେଳିତ ରହିଥିଲା। ସେ ରାତି ରାତି ଉଜାଗର ରହି କାହାଣୀ ସମ୍ବଳିତ ପୁସ୍ତକ ଗୁଡ଼ା ପଢ଼ୁଥିଲେ। ତେଣୁ ସେ ପିଲାଦିନରୁ କଳ୍ପନା ବିଳାସୀ, ଭାବପ୍ରବଣ, କର୍ମ ବିମୁଖ ଓ ଉଚ୍ଛୃଙ୍ଖଳ ହୋଇ ପଡ଼ିଥିଲେ। ରୁଷୋ 16 ବର୍ଷ ବୟସରେ ଗୃହତ୍ୟାଗ କରି ବାରବୁଲା ଜୀବନ ଆରମ୍ଭ କଲେ। ସେ କ'ଣ କଲେ? ସେ ପ୍ରଥମେ ବିଦ୍ୟାଳୟରୁ ମଧ୍ୟ ବିତାଡ଼ିତ ହୋଇଥିଲେ ଆଉ ତାପରେ ସେ ଘର ଛାଡ଼ିକି 16 ବର୍ଷରେ ଚାଲି ଆସିଥିଲେ। ଏହି ବାରବୁଲା ଜୀବନ ତାଙ୍କୁ ପ୍ରାକୃତିକ ଉପାସନା କରିବା ସଙ୍ଗେ ସଙ୍ଗେ ନିଜର ଆବେଗ ଓ ଇନ୍ଦ୍ରିୟମାନଙ୍କ ସହିତ ପରିଚିତ ହେବା ପାଇଁ ଯଥେଷ୍ଟ ସୁଯୋଗ ଦେଇଥିଲା। ତ ସେ ଏକୁଟିଆ ହେଇ ଘରୁ ବାହାରକୁ ଚାଲି ଆସିଥିଲେ, ତ ସେ ପ୍ରକୃତି ସାଙ୍ଗରେ ବେଶୀ ସମୟ ତାଙ୍କର ସ୍ପେଣ୍ଡ କରୁଥିଲେ। 40 ବର୍ଷ ବୟସରେ ସେ ସମାଜର ତଥାକଥିତ ଶୃଙ୍ଖଳା ଓ କୃତ୍ରିମତା ବିରୁଦ୍ଧରେ ଲେଖନୀ ଚାଳନା କରୁଥିଲେ। ତ ତାଙ୍କର ତ ପିଲାବେଳୁ ଅଭ୍ୟାସ ଥିଲା, ଗଳ୍ପ ଗୁଡ଼ା ମାନେ ଷ୍ଟୋରି ଗୁଡ଼ା ସବୁ ସେ ପଢ଼ୁଥିଲେ। ତାଙ୍କୁ ପୁସ୍ତକ ପ୍ରତି ତାଙ୍କର ବହୁତ ମନ ବଳୁଥିଲା। ତ ସେଇଥିପାଇଁ ସେ ଲେଖାଲେଖି ମଧ୍ୟ ଷ୍ଟାର୍ଟ କରିଦେଇଥିଲେ। ସେ ତାଙ୍କର ବିଖ୍ୟାତ ଗ୍ରନ୍ଥ, ଯେଉଁଟା 1750ରେ ପବ୍ଲିଶ ହୋଇଥିଲା, The Progress of Art and Science ରେ ଲେଖିଛନ୍ତି ଯେ ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ ବୋଲି ସେ ତାଙ୍କର ଏହି ବୁକ୍ରେ ଲିପିବଦ୍ଧ କରିଛନ୍ତି। ସେ ଏହି କଥାକୁ ମଧ୍ୟ ତାଙ୍କର ଦ୍ୱିତୀୟ ପୁସ୍ତକ, ଆଉ ଗୋଟେ ପୁସ୍ତକ, ଯେଉଁଟା 1753ରେ ସେ ଲେଖିଛନ୍ତି, The Origin of Equality Among Men, ଏହି ବୁକ୍ରେ ମଧ୍ୟ ସେ ଲେଖିଛନ୍ତି ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ ବୋଲି। ବୁଝିହେଲା? ଏଇ ବୁକ୍ ଗୁଡ଼ା ମନେ ରଖିବ, 1750ରେ Progress of Art and Science, ଆଉ ଗୋଟେ ହେଉଛି The Origin of Equality among Men। ସେ 1762 ମସିହାରେ ତାଙ୍କର ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ ପ୍ରକାଶ କରିଥିଲେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଟା ସାମାଜିକ ଚୁକ୍ତି ଓ ଏମିଲ। ଏଇ ଦୁଇଟି ପୁସ୍ତକର ନାଁ ଭଲସେ ମନେ ରଖ। ଏହି ଗ୍ରନ୍ଥ ଦୁଇଟି ଯଥାକ୍ରମେ ରାଜନୀତି ଓ ଶିକ୍ଷାନୀତି କ୍ଷେତ୍ରରେ ବିଶିଷ୍ଟ ଅବଦାନ ରହିଛି। ମାନେ ଏଇ ଯେଉଁ ଦୁଇଟି ବୁକ୍ ଲେଖିଥିଲେ, ସାମାଜିକ ଚୁକ୍ତି ଆଉ ଏମିଲ, ଏଇଟା କାହା ଉପରେ ଆଧାରିତ ଥିଲା? ରାଜନୀତିକୁ ନେଇ ଆଉ ଶିକ୍ଷାନୀତିକୁ ନେଇ। ଲେଖକ ଓ ବିପ୍ଳବୀ ହିସାବରେ ରୁଷୋଙ୍କ ଯଶ ସାରା ୟୁରୋପରେ ବିସ୍ତାରିତ ହୋଇଥିଲା। ଲେଖକ ଭାବରେ ତାଙ୍କୁ ସମସ୍ତେ ଜାଣିଥିଲେ ୟୁରୋପରେ। ସେ ପରବର୍ତ୍ତୀ ସମୟରେ ଫରାସୀ କର୍ତ୍ତୃପକ୍ଷଙ୍କର ବିରାଗ ଭାଜନ ହୋଇ ଦେଶରୁ ବିତାଡ଼ିତ ହୋଇଥିଲେ। ସେହି ଦେଶରୁ ମଧ୍ୟ ସେ ତାଙ୍କୁ ବିତାଡ଼ିତ କରାଯାଇଥିଲା। ସେ ଜେନେଭା, ଜର୍ମାନୀ, ଇଂଲଣ୍ଡ ପ୍ରଭୃତି ଦେଶରେ ଆଶ୍ରୟ ଭିକ୍ଷା ଉଦ୍ଦେଶ୍ୟରେ ଭ୍ରମଣ କଲେ। ତ ସେଇଠାରୁ ବିତାଡ଼ିତ ହେଲା ପରେ ସେ ଅନ୍ୟାନ୍ୟ ଜାଗାକୁ ଯାଇକି ଭ୍ରମଣ କରିଛନ୍ତି ଆଉ ଆଶ୍ରୟ ନେଇଛନ୍ତି। ମାତ୍ର ସେ କୌଣସି ଦେଶରେ ସ୍ଥିର ହୋଇ ରହିପାରିଲେ ନାହିଁ। କୌଣସି ଦେଶରେ ସେ ପରମାନେଣ୍ଟ ରହିନାହିଁ। ସବୁ ଦେଶରେ କିଛି ସମୟ ରହିକି ସେ ପୁଣି ଅନ୍ୟ ଦେଶକୁ ଯାଉଥିଲେ। ସେହି ସମୟରେ ତାଙ୍କର ମସ୍ତିଷ୍କ ବିକୃତ ହୋଇଗଲା। ତ ସେ ମାନେ ମାନସିକ ଟେନସନ୍ ହେଇକି ତାଙ୍କର ମସ୍ତିଷ୍କ ବିକୃତ ହୋଇଗଲା ଆଉ 1778 ମସିହା ଜୁଲାଇ 2 ତାରିଖରେ ପ୍ୟାରିସରେ ମୃତ୍ୟୁବରଣ କରିଥିଲେ। କେତେ ସମୟ? 1778 ଜୁଲାଇ 2। କେଉଁଠାରେ? ପ୍ୟାରିସରେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି। ତ ଏବେ ଦେଖିବା ତାଙ୍କର ଶିକ୍ଷା ଦର୍ଶନ, ଯେଉଁଟାକି ପ୍ରକୃତିବାଦ ବୋଲିକି ଆମେ କହିଥାଉ। ଆମେ ତାଙ୍କ ଜୀବନୀରୁ ପଢ଼ିଲା, ସେ ପ୍ରକୃତିକୁ ବହୁତ ଅତ୍ୟନ୍ତ ଭଲ ପାଉଥିଲେ ସେ। ତ ତାଙ୍କର ଶିକ୍ଷା ଦର୍ଶନରେ ପ୍ରକୃତିବାଦ ଗୋଟିଏ ମୁଖ୍ୟ ସ୍ଥାନ ଗ୍ରହଣ କରିଛି। ରୁଷୋଙ୍କର ଶିକ୍ଷା ଦର୍ଶନରୁ ଜଣାଯାଏ, ଶିଶୁ ତାହାର ଶିକ୍ଷା ପ୍ରକୃତିର ସୃଜନଙ୍କ ହସ୍ତରୁ ଶିକ୍ଷା କରିବା ଆବଶ୍ୟକ। ସେ କହୁଥିଲେ, ଶିଶୁ ପ୍ରକୃତିରୁ ହିଁ ଶିକ୍ଷା ଲାଭ କରୁ ବୋଲିକି ତାଙ୍କ ମତ ଥିଲା। ଶିଶୁ ଯାହା ପ୍ରକୃତି ସୃଜନରୁ ଶିକ୍ଷା କରେ, ତାହା ଶୁଭ ଓ ସୁନ୍ଦର। ମାତ୍ର ମାନବର କୃତ୍ରିମ ସ୍ପର୍ଶ ଦ୍ୱାରା ସବୁ ବିକୃତ ହୋଇଯାଏ ବୋଲି କହୁଥିଲେ। ଆଉ ସେ ମୁଖ୍ୟ ତିନୋଟି ଉତ୍ସ ଦେଇଛନ୍ତି ଶିକ୍ଷାର, ଯେଉଁଟା ହେଲା ପ୍ରକୃତି ଫାଷ୍ଟ, ସେକେଣ୍ଡରେ ହେଉଛି ମନୁଷ୍ୟ, ଥାର୍ଡ଼ରେ ହେଉଛି ବହିର୍ଜଗତର ବସ୍ତୁରାଜି। ତିନୋଟି ଥିଲା ଶିକ୍ଷାର ମୁଖ୍ୟ ଉତ୍ସ। ଏହି ତିନି ଶ୍ରେଣୀର ଶିକ୍ଷା ଯଦି ସମ୍ପୂର୍ଣ୍ଣ ଠିକ୍ ଭାବରେ ନ ରୁହେ, ତେବେ ଶିକ୍ଷା ପୂର୍ଣ୍ଣ ରୂପ ଲାଭ କରିପାରି ନଥାଏ। ଏହି ତିନୋଟି ସେଥିପାଇଁ ମୁଖ୍ୟ। ଯେଉଁ ସ୍ଥାନରେ ଏହି ତିନି ଶିକ୍ଷାର ସମନ୍ୱୟ ରହିଥାଏ, ସେଠାରେ ସାର୍ଥକ ଶିକ୍ଷା ଲାଭ ହୋଇଥାଏ। ରୁଷୋ କହିବା ହିସାବରେ ଏଇ ତିନୋଟି ଉତ୍ସର ସମନ୍ୱୟ ସ୍ଥାପନ ଯଦି ହେଇପାରୁଛି, ସେଇଠାରେ ହିଁ ଶିକ୍ଷା ସାର୍ଥକ ହୋଇଥାଏ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା ଆମେ ନାସ୍ତିବାଚକ ଶିକ୍ଷାର ଅର୍ଥ, ଲକ୍ଷ୍ୟ, ଉଦ୍ଦେଶ୍ୟ। ନାସ୍ତିବାଚକର ଅନ୍ୟ ନାମ ହେଉଛି ନେତିବାଚକ। ଏଇଟା ବହୁତ ଥର ଏକ୍ଜାମରେ ଆସିସାରିଛି। ନାସ୍ତିବାଚକ ଶିକ୍ଷା କହିଲେ କ'ଣ ବୁଝ ବା କାହାକୁ କୁହାଯାଏ? ଦେଖ, ରୁଷୋଙ୍କ ମତରେ ମୁଁ ତାହାକୁ ନାସ୍ତିବାଚକ ଶିକ୍ଷା କହେ, ଯାହା ପ୍ରତ୍ୟକ୍ଷ ଭାବେ କୌଣସି ଶିକ୍ଷା ଦେବା ପୂର୍ବରୁ ଶିକ୍ଷାର୍ଥୀର ଇନ୍ଦ୍ରିୟ ଓ ମନକୁ ସମ୍ପୂର୍ଣ୍ଣ ଓ ସଜାଗ କରିବାକୁ ଚେଷ୍ଟା କରେ। ଏହା ଶିକ୍ଷା ବିଧି ନିଷେଧ ମାଧ୍ୟମରେ ଧର୍ମ ଓ ନୀତି ଶିକ୍ଷା ଦିଏ ନାହିଁ। ତାଙ୍କ ମତରେ ଶିକ୍ଷାର୍ଥୀ ତାର ଇନ୍ଦ୍ରିୟରୁ ଯେଉଁ ଶିକ୍ଷା ଗ୍ରହଣ କରେ, ସେଇଟା ହିଁ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ ବୋଲିକିରି ସେ କହିଥିଲେ ବା ଶିକ୍ଷାର ଅର୍ଥ ହେବା ଉଚିତ ଆଉ ସେଇଟା ହିଁ ପ୍ରକୃତ ଶିକ୍ଷା ବୋଲିକି ସେ କହିଥିଲେ। ନେକ୍ସଟ ଦେଖମା ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହିଛି। ଶିଶୁର ସ୍ୱାଭାବିକ ସାମର୍ଥ୍ୟ ଗୁଡ଼ିକର ସୁଷମ ବିକାଶ ହେବା ଉଚିତ। ସାମାଜିକ, ରାଜନୀତି ଓ ପ୍ରଚଳିତ ମତାମତର ଶୃଙ୍ଖଳମୁକ୍ତ ଚିନ୍ତାଶକ୍ତିର ବିକାଶ ମଧ୍ୟ ହେବା ଉଚିତ। ସାମାଜିକ, ରାଜନୀତି ଯାହା ସବୁ ପ୍ରଚଳିତ ଚାଲିଥିଲା, ପ୍ରଚଳିତ ହେଉଥିଲା ମତାମତ, ତାର ବି ଶୃଙ୍ଖଳା ନିହାତି ଦରକାର। ନିଜ କର୍ମର ପରିଣାମରୁ ସତ୍ୟ ଓ ସ୍ଥାୟୀ ନୈତିକ ଶିକ୍ଷା ଲାଭ। ଠିକ୍ ଅଛି, ଏଇଟା ହେଲା ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରୁଷୋଙ୍କ ମତରେ। ନେକ୍ସଟ ଦେଖିବା ଆମେ ପ୍ରାକୃତିକ ପରିଣାମ ତତ୍ତ୍ୱ। ପ୍ରକୃତି ହେଉଛି ଉପଯୁକ୍ତ ଶିକ୍ଷକ ବୋଲିକି ତାଙ୍କ ମତ ଥିଲା। ପ୍ରକୃତିରୁ ହିଁ ଶିକ୍ଷା ଗ୍ରହଣ କରିବା ଉଚିତ ବୋଲି କହୁଥିଲେ ସେ। ତେଣୁ ପ୍ରକୃତି ହିଁ ଶିକ୍ଷକ। ବୁଝିହେଲା? ଶିଶୁ କାର୍ଯ୍ୟର ଭଲମନ୍ଦ ବିଚାର କରି ତାକୁ ପୁରସ୍କାର ଦିଆଯିବ କି ଦଣ୍ଡ ତିରସ୍କାର ଦିଆଯିବ, ସେ ଦାୟିତ୍ୱ ପ୍ରକୃତିର, ମନୁଷ୍ୟର ନୁହେଁ। ତାଙ୍କ ମତରେ ଶିଶୁ ଯେକୌଣସି କାର୍ଯ୍ୟ କରୁଛି, କାର୍ଯ୍ୟ ପରେ ତାକୁ କ'ଣ ମିଳିବା ଉଚିତ, ଦଣ୍ଡ ମିଳିବ ନା ପୁରସ୍କାର ମିଳିବ ନା ତିରସ୍କାର ମିଳିବ, ଯାହା କିଛି ବି ମିଳିବ ସେଇଟା ମଣିଷ ଦେବା ଉଚିତ ନୁହେଁ, ସେଇଟା ପ୍ରକୃତି ତାକୁ ସ୍ୱୟଂ ଦେବ ବୋଲି ସେ କହୁଥିଲେ, ଯେଉଁଟାକି ଗୋଟିଏ ସମାଲୋଚନା ହୋଇପାରେ। ବୁଝିହେଲା? ଶିକ୍ଷାର ବିଭିନ୍ନ ସ୍ତର, ସ୍ତର ଗୁଡ଼ା କ'ଣ କ'ଣ ରହିଛି? ମାନବ ଶିଶୁର 4ଟି ସ୍ତର ରହିଛି, ଆମେ ଜାଣିଛେ। ତାହା ଅନୁଯାୟୀ ଶିଶୁକୁ ଶିକ୍ଷା ଦେବା ଉଚିତ। ଫାର୍ଷ୍ଟ ରହିଛି ଶୈଶବ, ସେକେଣ୍ଡ ରହିଛି ବାଲ୍ୟ, ଥାର୍ଡ଼ ହେଉଛି କୈଶୋର, ଫୋର୍ଥ ହେଉଛି ଯୌବନ। ଆମେ ଜାଣିଛେ ଏହା ହେଉଛି ମାନବର 4ଟି ଅବସ୍ଥା। ତ ମାନବ ଶିଶୁର ଅବସ୍ଥାକୁ ଦେଖିକି, ତା'ର ଶାରୀରିକ ମାନସିକ ବିକାଶକୁ ଦେଖିକି ଆମେ ଶିକ୍ଷା ଦିଆଯିବା ଉଚିତ। ଶୈଶବ ସ୍ତରରେ ଆମେ ବାଲ୍ୟ କାଳର ଯଦି ଶିକ୍ଷା ଦେବା, ଛୁଆ ମାନେ ଶିଶୁର ସେତିକି ବିକାଶ ହୋଇପାରିବ ନାହିଁ, ତାକୁ ସେଇଟା ମାନେ ବର୍ଡ଼ନ୍ ଭଳିଆ ଲାଗିବ। ତେଣୁ ଯେଉଁ ଅବସ୍ଥାରେ ଯେଉଁ ଶିକ୍ଷା ଦିଆଯିବା ଉଚିତ, ସେହି ଶିକ୍ଷା ଦେଲେ ହିଁ ଶିକ୍ଷା ସଫଳ ହୋଇପାରିବ ବୋଲିକି ତାଙ୍କର ମତ ଥିଲା। ତେଣୁ ସେ 4ଟି ସ୍ତରରେ ଡିଭାଇଡ଼ କରିଥିଲେ ଆଉ ଶିକ୍ଷାଦାନ ଦିଆଯିବା ଉଚିତ ବୋଲି କହୁଥିଲେ। ତାପରେ ଦେଖିବା ନାରୀ ଶିକ୍ଷାକୁ ନେଇକି ତାଙ୍କର କ'ଣ ମତ ରହିଛି। ନାରୀର କାର୍ଯ୍ୟ ହେଉଛି ପୁରୁଷର ମନୋରଞ୍ଜନ କରିବା, ସେବା କରିବା ଓ ପ୍ରୀତି ସମ୍ପାଦନ କରିବା। ଯୁଗେ ଯୁଗେ ଏହା ହିଁ ନାରୀର କର୍ତ୍ତବ୍ୟ। ତେଣୁ କେବଳ ଜଣେ ଆଦର୍ଶ ଗୃହିଣୀ ହେବା ନାରୀ ଶିକ୍ଷାର ପ୍ରଧାନ ଲକ୍ଷ୍ୟ ହେବା ଆବଶ୍ୟକ। ରୁଷୋଙ୍କ ମତରେ ନାରୀ ଶିକ୍ଷା ଗ୍ରହଣ କରିବା ଉଚିତ ନୁହେଁ, ଯେଉଁଟାକି ଗୋଟେ କ୍ରିଟିସାଇଜ୍ କରାଯାଇଛି ଏଇଥିପାଇଁ ରୁଷୋଙ୍କୁ କି ସେ ପୁରାତନ ଯୁଗରେ ଯାହା ଚାଲିଥିଲା ତାକୁ ତାଙ୍କ ସମୟରେ ମଧ୍ୟ ସେଇଟା ହିଁ ଚାଲୁ ବୋଲି ସେ ଚାହୁଁଥିଲେ। ଆଉ ନାରୀର କାର୍ଯ୍ୟ ହେଉଛି ପୁରୁଷକୁ ଖୁସିରେ ରଖିବା, ତା'ର ସେବା କରିବା ଏବଂ ଘର କାର୍ଯ୍ୟରେ ଲିପ୍ତ ରହିବା। ନେକ୍ସଟ ଦେଖିବା ଶୈକ୍ଷିକ ବ୍ୟବସ୍ଥା ଓ ପଦ୍ଧତି ଗୁଡ଼ାକ କ'ଣ କ'ଣ ରହିଛି, ଶିକ୍ଷାର ବ୍ୟବସ୍ଥା କିପରି ଥିଲା। ଶୈଶବ ଅବସ୍ଥାରେ ଶିଶୁକୁ ପ୍ରାକୃତିକ ପରିବେଶ ମଧ୍ୟରେ ସ୍ୱାଧୀନତା ସହକାରେ ଛାଡ଼ିଦେବା ବିଧେୟ ବୋଲିକି କହୁଥିଲେ। ସେ ଯେପରି ପିତାମାତାଙ୍କ ଠାରୁ ଅନୌପଚାରିକ ଶିକ୍ଷା ଆହରଣ କରିବାର ସୁବିଧା ପାଏ। ବାଲ୍ୟକାଳରେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ବୋଲି କହୁଥିଲେ। ଏହି ସମୟରେ ଶିଶୁକୁ କିଛି ବାହ୍ୟିକ ଶିକ୍ଷା ନ ଦେବା ହିଁ ପ୍ରକୃତ ଶିକ୍ଷା। ଶିଶୁ ଯେ ପର୍ଯ୍ୟନ୍ତ ମାନସିକ ସ୍ତରରେ ପୁସ୍ତକ ଧରିବାକୁ ସକ୍ଷମ ନ ହୋଇଛି, ସେ ପର୍ଯ୍ୟନ୍ତ ତାକୁ ପୁସ୍ତକ ଦେବା ଠିକ୍ ନୁହେଁ ବୋଲି ତାଙ୍କ ମତ ଥିଲା। କୈଶୋରାବସ୍ଥାରେ ଶିକ୍ଷାଦାନର ପ୍ରକୃଷ୍ଟ ସମୟ ହେଉଛି କୈଶୋରାବସ୍ଥା ବୋଲି ସେ କହୁଥିଲେ। ଶିଶୁ ନିଜେ କୌତୂହଳୀ ହୋଇ ବିଭିନ୍ନ ପ୍ରଶ୍ନ କରି, ପରୀକ୍ଷା କରି, ସମସ୍ୟାର ସମାଧାନ କରି ଶିକ୍ଷା ଗ୍ରହଣ କରିବା ଉଚିତ। ଯୌବନ କାଳରେ ଶିଶୁକୁ ଧର୍ମଶିକ୍ଷା ଓ ଚରିତ୍ର ଗଠନର ଶିକ୍ଷା ଦେବା ଉଚିତ। ଆମେ ଯେଉଁ ସ୍ତର ଗୁଡ଼ା ଏବେ ପଢ଼ିଲା, ଶୈଶବାବସ୍ଥା, ବାଲ୍ୟାବସ୍ଥା ଆଉ କୈଶୋରାବସ୍ଥା, ଯୌବନାବସ୍ଥା, ତ ଏହି ଅବସ୍ଥାରେ କେଉଁ ଅବସ୍ଥାରେ କେଉଁ ପ୍ରକାର ଶିକ୍ଷା ଦିଆଯିବା ଉଚିତ ତାହା ରୁଷୋ କହିଛନ୍ତି। ବାଲ୍ୟକାଳରେ ଶିକ୍ଷାଟା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାକୁ ଆମେ ସ୍ୱାଧୀନ ଭାବରେ ପ୍ରକୃତି ମଧ୍ୟରେ ଛାଡ଼ିଦେବା ଉଚିତ। ପ୍ରକୃତିରୁ ହିଁ ସିଏ ଶିକ୍ଷା ଗ୍ରହଣ କରିବ ବୋଲି ସେ ରୁଷୋ କହୁଥିଲେ। ତାପରେ ସେ ନ ଚାହିଁବା ପର୍ଯ୍ୟନ୍ତ ସେ ତାକୁ ଆମେ କୌଣସି ପୁସ୍ତକ ଆମେ ନ ଦେବା ଉଚିତ। ଆଉ ସେ ନିଜେ ଯେତେବେଳେ ଚାହିଁବ ତାପରେ ସେ ପୁସ୍ତକରୁ ଶିକ୍ଷା ଗ୍ରହଣ କରିବ ବୋଲି ସେ କହୁଥିଲେ। ଆଉ ଯୌବନ କାଳରେ ପରିଶେଷରେ ସେ ଧର୍ମର ଶିକ୍ଷା ଆଉ ଚରିତ୍ର ଗଠନର ଶିକ୍ଷା ତାକୁ ଦିଆଯିବା ଉଚିତ ବୋଲି କହିଥିଲେ। ସମାଲୋଚନା। ଫାର୍ଷ୍ଟ ପଏଣ୍ଟ, ଉଚ୍ଚ ଆଦର୍ଶ ଶୂନ୍ୟ। ସେକେଣ୍ଡ ହେଉଛି ଅସ୍ତିବାଚକ ଧର୍ମର ସ୍ଥାନ ନାହିଁ। ଆମେ ତ ଜାଣିଛୁ, ନାସ୍ତିବାଚକ ହିଁ ତାଙ୍କ ଶିକ୍ଷା। ଅସାମାଜିକ ମନୋବୃତ୍ତି, ବେଶୃଙ୍ଖଳ ତତ୍ତ୍ୱ, ନାରୀ ଶିକ୍ଷା ପ୍ରତି ବୀତସ୍ପୃହ ମନୋଭାବ। ଏଇ ଯେଉଁ ପାଞ୍ଚଟା ପଏଣ୍ଟ ରହିଛି, ଏହା ହେଉଛି ତାଙ୍କୁ ସମାଲୋଚନା କରାଯାଇଛି। ଏହି ନାରୀ ଶିକ୍ଷା ପ୍ରତି ତାଙ୍କର ପୁରା ନେଗେଟିଭ୍ ଚିନ୍ତାଧାରା ଥିଲା, ସେଇଟା ନିଆଯାଇଛି। ଅସ୍ତିବାଚକର କୌଣସି ସ୍ଥାନ ନଥିଲା, କେବଳ ପ୍ରକୃତି ମଧ୍ୟରେ ହିଁ ଶିକ୍ଷା ଗ୍ରହଣ କରିବ ବୋଲି ସେ କହୁଥିଲେ। ତ ଏହିସବୁ ହେଇଗଲା ସମାଲୋଚନା। ବୁଝିହେଲା? ଏଇସବୁ ରହିଲା ରୁଷୋଙ୍କ ଶିକ୍ଷା ଦର୍ଶନର ସମରି। ଏଇଟା ସବୁ ଭଲସେ ସମସ୍ତେ ରିଭିଜନ୍ କରିନିଅ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମର ଲଙ୍ଗ କ୍ୱେଶ୍ଚନ୍ ବି ପଡ଼ିବ ଏଥିରୁ, ତୁମେ ହେଡ଼ିଙ୍ଗ ଗୁଡ଼ା ମନେ ରଖିଦେଲେ ଇଜିଲି ତୁମେ ସମସ୍ତେ ବଢ଼ିଆ ଲେଖିକି ଏକ୍ଜାମ୍ରେ ଆସିପାରିବ। ଆଉ ସମସ୍ତେ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ନୂଆ ଦେଖୁଛ, ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ। Thank you for watching, students.